ଜଗନ୍ନାଥ। ଯେହେତୁ ପିଠଉ ରହିଯାଇଥିଲା, ତ ଭାବିଲି ସକାଳେ ଆଜି ପରିବା ପିଠା ବନେଇଦେବି। ତ ବାଡ଼ିରୁ ଯାଇକି ଭୃସୁଙ୍ଗା ପତ୍ର ନେଇ ଆସିଥିଲି। ଫ୍ରିଜ୍ରୁ ବାହାର କରିଦେଲେ ତ ପିଠଉ ପୁରା ମୋଟା ଆକାରରେ ବସି, ତ ତାକୁ ଅଲଗା ଜାଗାରେ ବାହାର କରିନେଇକି ତାକୁ ପାଣି ଦେଇ ଦେଇଥିଲି, ତାକୁ ଟିକେ ପତଳା ଆକାରରେ କରିଦେବା ପାଇଁ। କାହିଁକିନା ମୋଟା ହେଲେ ଏଇଟା ପରିବାଟା ଦେଲେ ଠିକ୍ ସେ ପିଠାଟା ହେବନି। ତ ଯାହା ବି ପରିବା ଥିଲା, ମୁଁ ବାଇଗଣ, ଆଳୁ ନେଇଛି। ଆପଣ ନେଲେ ଚାହିଁଲେ ଅନ୍ୟ ପରିବା ବି ନେଇପାରିବେ। ତ ବେଟରଟା ଏଠି ଦେଖି ଟିକେ ପତଳା ହେଇଛି। ତ ସେଥିରେ ଯାହା ବି ମୁଁ କାଟିକି ରଖିଥିଲି, ଭୃସୁଙ୍ଗା ପତ୍ର, ଅଦା, ବାଇଗଣ, ଆଳୁ, ଆଉ ଚାହିଁଲେ ବି ଆପଣ ପିଆଜ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କଞ୍ଚା ଲଙ୍କା ବି ଥିଲା। ତାପରେ ଲାଷ୍ଟରେ ଥିଲା, ଦେଇଥିଲି ହଳଦୀ, ଲଙ୍କା ଗୁଣ୍ଡ, ଜିରା, ଲୁଣ। ତାକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇଥିଲି। ସାଇଡ଼୍ରେ ସେପଟେ କଢ଼େଇ ପୁରା ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ଯେମିତି ଧୂଆଁ ଇଏ ହେଉଥିବ। ତ ତାକୁ ହେଇସାରିଲା ପରେ ତାକୁ ଦେଇଦେବେ, ତାପରେ ଢାଙ୍କିଦେବେ, ଦେଲେ ସେ ଭଲ ଭାବରେ ଫୁଲିବ। ସକ୍ସ ନହେଲେ ମିଓନିଜ୍ ଦେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗେ।